ଗୁଦୁଲୁ କ'ଣ ଖାଇନା ଆସିଲୁ? ଜଳଖିଆ। ତୁ କ'ଣ ଖାଇନା ଆସିଲୁ? ବିସ୍କୁଟ। ତୁ ବିସ୍କୁଟ ଶୁଭି ହଉ। ଆମେ ଯେଉଁ ମିଶାଣ ଶିଖୁଥିଲେ ମନେ ଅଛି? ଆଜି ଆଉ ଥରେ ଗୋଟେ ନୂଆ ଡିଜାଇନ୍ ମିଶାଣ ଶିଖିବା ବୁଝିଲ କି ନାହିଁ? ମୁଁ ପଢ଼େଇଥିଲି ଗୁଦୁଲୁକୁ, ତମେ ଆସିନଥିଲି ଦି ଭାଇ। କ'ଣ ଲେଖିଲି ଦେଖ ଏଠି। ଫାଷ୍ଟ ଲେଖିଲି 3 4 6 ହେଲା। ଏଠି ଲେଖିଲି 2 ଦେଖ ଏଠି 2 8। ଆଗରୁ ଯେଉଁ ମିଶାଣ କରୁଥିଲେ ତାଠୁ ଟିକେ ଅଲଗା ନାଇଁ କି? ମୁଁ ପଢ଼େଇଥିଲି ଶୁଭିକି ପଢ଼େଇଥିଲି, ଗୁଦୁଲୁକୁ ପଢ଼େଇଥିଲି। ତମେ ହରିହାଡ଼ି ଦି ଭାଇ ଆସିନଥିଲ ବୁଝିଲ କି ନାହିଁ? ଆଜି ମନେ ରଖ ଠିକ୍ସେ। ଆଉ ଭୁଲ ହେଲେ ତ ଜାଣିଛ ମୋ ରାଗ ବୁଝିଲ କି ନାହିଁ? ଦେଖ 6 ଅଛି, 6ଟି ଗାର ପରିଷ୍କାର ପରିଚ୍ଛନ୍ନ ଭାବରେ ହଲଚଲ ଦେଖ 1 2 3 4 5 6 ବୁଝିଲ ନାହିଁ? ପାଟିରେ କହି କହି ଧୀର ସ୍ଥିର ଭାବରେ ଗାର ଭଲ ସୁନ୍ଦର ଭାବରେ ଗାର ଟାଣିବ। ତେଢ଼ା ବଙ୍କା କୁଲା ମୋ ଆଗରେ ଚଳିବନି ବୁଝିଲ କି ନାହିଁ? ତାପରେ 8 ଅଛି କି ନାହିଁ? ତୁ ରାମ୍ପି ବିଚାରି ହନି। 8 ଅଛି, 8ଟା ଟାଣିବ 1 2 3 4 5 6 7 8। କେତେ ପରିଷ୍କାର ଭାବରେ ମୁଁ ଟାଣିଲି ଦେଖୁଛ କି ନାହିଁ? ଏଇଭଳିଆ ଟାଣିବ। ଟାଣି ସାରିଲା ପରେ ଏଇଟା ମିଶାଣ ଚିହ୍ନ ଅଛି କି ନାହିଁ? ଦୁଇଟାକୁ ମିଶାଇ ଦେବା। ଫାଷ୍ଟରୁ ଲାଷ୍ଟରେ କ'ଣ କରିବା? ହେଜି ନେବା କେତେଟା ଆମ ଗାର ଟାଣିଲେ। ଦେଖ 1 2 3 4 5 6 7 8 9 10 11 12 13 14 କେତେ ହେଲା? 14 ଦେଖ 14 ଏମିତି ଲେଖାଯାଏନି? 14 ଆମେ ଲେଖୁଥିଲେ ଯଦି ମିଶାଉଥିଲେ 8 ହେଉଥିଲା 9 ହେଉଥିଲା। ଏଇଟା ଗୋଟେ ଗୋଟେ ହେଇଥିଲା କି ନାହିଁ? ସଂଖ୍ୟା ବାହାରୁଥିଲା ଗୋଟେ ଗୋଟେ। ତେଣୁ ଏଠି ଆମେ ଲେଖିଦେଉଥିଲେ। ଯଦି ଦୁଇଟା ବାହାରିଲା ଲେଖିବନି ଦୁଇଟା ବୁଝିଲ କି ନାହିଁ? ଏ କାନ୍ଥ ପଟଟା ଏଇ ଯେଉଁ କାନ୍ଥ ବୁଝିଲ କି ନାହିଁ? ଏ କାନ୍ଥଟା ଆ ତଳେ ଲେଖିଦେବ, ଆଉ ଏଇପଟ କାନ୍ଥଟା ଏଇ ଉପରେ ଲେଖିଦେବ, ଏଇପଟ ଉପରେ ଏଇ ସାଇଡ଼ ଉପରେ ବୁଝିଲା? ଲେଖିପାରିବ? ତାପରେ ଯେଉଁ କରିସାରିଲା ପରେ ଦିକିଆ ଯେଉଁ ହେଲେ ଏଠି ଗୋଟେ ଲେଖିବ, ଏପଟ କାନ୍ଥଟା ଏପଟେ ଲେଖିବ। ତାପରେ କେମିତି କରିବ? 1 ପାଇଁ ଏଠି ଗୋଟେ ଗାର ଟାଣିବ ହେଲା। ଏଇ 4ଟା ମଝିରେ ଟାଣିବ ଗାର 1 2 3 4 ହେଲା। ତଳେ 2 ପାଇଁ ଟାଣିବ ତଳେ ତଳେ 1 2 ବୁଝିଲା କି ନାହିଁ? ଶୁଭି ଜଗା ଭଳିଆ ଗୁଦୁଲୁ ହାଇ ମାରୁଛୁ। ଦେଖ ଟାଣି ସାରିଲା ପରେ କିଛି ନାହିଁ, ପୁଣି ହେଜି ନେବା ଫାଷ୍ଟଠୁ ବୁଝିଲ କି ନାହିଁ? 1 2 3 4 5 6 7 କେତେ ହେଲା? 7। ଏଠି ଲେଖିଦେଲି 7। ତା ସିଧାରେ ତା ତଳକୁ ତଳ ସିଧାରେ ଏଇଟା ସିଧା ଇଆଡ଼େ ଉଲ୍ଟା ପାଲ୍ଟା କରିବା ନାହିଁ ବୁଝିଲା? ପରିଷ୍କାର ପରିଚ୍ଛନ୍ନ ଦେଖୁଛୁ କି ନାହିଁ? କେଉଁଟା ଏମିତି ଡିବା ଡୁବି ନାହିଁ, ରାମ୍ପା ରମ୍ପି ନାହିଁ, ପରିଷ୍କାର। ଏଠି ବି ଆମେ କରିନେବା। କେତେ ଲେଖା ହେଇଛି? କେତେ ଲେଖା ହେଇଛି? ଏଇଟା 3 3ଟି ଟାଣିବା 1 2 3 ସରିଲା। ଏଠି କେତେ ଲେଖା ହେଇଛି? 2 2ଟି ଟାଣିବା 1 2। ତାପରେ କ'ଣ କରିବା ଜାଣିଛ ସବୁ? ହେଜି ନେବା ଫାଷ୍ଟ ଲାଷ୍ଟଟାକେ 1 2 3 4 5 ହେଲା। ତା ତଳେ ଆରାମସେ 5 ଲେଖିଦେବା। ଉତ୍ତର ହେଇଗଲା। ମାଷ୍ଟର ମୁହଁରେ ଫିଙ୍ଗିଦେବ ଖାତା ବୁଝିଲା? ଭଲ ସମସ୍ତେ ବୁଝିହେଲା? କିଏ କରିପାରିବ ହାତଟେକ? ହବ? ହଁ ସୁବି ଟେକିଛି ଠିକ୍ ଅଛି। ଦେଖିଦେବି ଏନେ ସମସ୍ତଙ୍କୁ ଗୋଟେ ଗୋଟେ ଖାତା ସମସ୍ତଙ୍କର ଦେଇ ମୋତେ। ଏ ରହରେ ସମସ୍ତ ଖାତା ଦେଖ, ସମସ୍ତେ ଖାତା ଦେଖ ହେଲା। ହଉ ଠିକ୍ ଅଛି, ସମସ୍ତଙ୍କୁ ଲେଖିଦେଇଛି ତ? ହଉ ଠିକ୍ ଅଛି। ମୋ ଆଗରେ ସବୁ ଲେଖିବ କରିନା ହେଲା। କେହି କାହାକୁ ସମସ୍ତଙ୍କର ତ ଅଲଗା ଅଲଗା ଅଛି, କେହି କାହାଠୁ ଦେଖିପାରିବ ନାହିଁ ବୁଝିଲା କି ନା? ଶୁଭି ନିଜ ନିଜ କର, ଦେଖ ମୋତେ ତାପରେ ଯାହା କଥା। ଲେଖ ଲେଖ ଗୁଦୁଲୁ।